ସମସ୍ତେ ଯାହା କୁହନ୍ତି ଠିକ୍ କୁହନ୍ତି। ଖୁସି ମାତ୍ର କିଛି କ୍ଷଣ ପାଇଁ ଆସିଥାଏ, ଦୁଃଖ ବି କିଛି କ୍ଷଣ ପାଇଁ ଆସିଥାଏ। ଯେହେତୁ ସମସ୍ତେ ଖୁସିକୁ ଭଲ ପାଆନ୍ତି, ସେ ଲାଗି ଖୁସି କେତେବେଳେ ଚାଲିଯାଏ ଜଣାପଡ଼େନି। ଆଉ ଦୁଃଖକୁ କେହି ବି ଭଲ ପାଆନ୍ତି ନାହିଁ, ସେ ଲାଗି ଦୁଃଖ ବେଶୀ କ୍ଷଣ ପାଇଁ ରହିଯାଏ ବୋଲି ଲାଗେ। ଦୁଃଖ ମିଳିଲେ ସିନା ଖୁସି ମିଳିବ। ଏହି କଥା କହିବାର ମାନେ ଆମ ଗୁନୁର ପତଳା ଚୁଟି ଆଉ ଛୋଟ ବି, କିନ୍ତୁ ତାର ମନ ସେ ଚୁଟି ବାନ୍ଧିବ। ସେ ଆଜି ଟିକେ ଚୁଟି ବାନ୍ଧି ଭାରି ଖୁସି ହେଉଥିଲା। କିନ୍ତୁ କିଛି ସମୟ ପରେ ତାକୁ ନଣ୍ଡା କରିଦେଲେ। ତାର ମନ ଭାରି ଦୁଃଖ। ବଡ଼ମାନେ କୁହନ୍ତି କି ଯେତେ ଖୁର ବାଜିବ ଚୁଟି ସେତେ ମୋଟା ଆଉ ଗହଳିଆ ହେବ। ଏବେ ସିନା ସେ ମନ ଦୁଃଖ କରୁଛି, କିନ୍ତୁ ଆଗକୁ ସେ ଯେତେବେଳେ ବଡ଼ ହେବ, ମୋଟା ଆଉ ଗହଳିଆ ଚୁଟି ହେଇଯାଇଥିବ, ସେ ବାନ୍ଧିବ ଆଉ ଖୁସି ହେବ। ଆଜିକାଲି ତ ଯେମିତି ରେଟ୍ରେ ଚୁଟି ଝଡୁଛି, ସେଥିପାଇଁ ଛୋଟ ପିଲାଙ୍କୁ ଯେତେ ନଣ୍ଡା କରିବ ତାଙ୍କ ପାଇଁ ଭଲ। ଗୋଟେ ମଣିଷର ଫାଷ୍ଟ ସୌନ୍ଦର୍ଯ୍ୟ ହେଉଛି ଚୁଟି। ଚୁଟି ନଥିଲେ କୌଣସି ମଣିଷ ବି ଏତେ ବି ଖାସ୍ ଲାଗନ୍ତି ନାହିଁ। ଏବେ ବୁଝିଲେ ତ କାହିଁକି କହିଲି ଦୁଃଖ ପରେ ଖୁସି ଆସେ ବୋଲି। ଖାଲି ଚୁଟି କଥା କହୁନି, ଚୁଟି ତ ଥିଲା ମାତ୍ର ଗୋଟେ ଛୋଟ ଉଦାହରଣ। ଏମିତି ସବୁ ଜିନିଷରେ ହୁଏ, ତେଣୁ ଆମକୁ ଧୈର୍ଯ୍ୟ ରଖିବା ଦରକାର।